17 ତାରିଖ ଡିସେମ୍ବର ମାସ 2018 ମସିହା ଆଜିର ଭାଷା ହେଉଛି ସାନ୍ତାଳୀ ଭାଷା ଏକ ହ୍ୟାଲୋ ହ୍ୟାଲୋ ଓଡ଼ିଆରେ ନମସ୍କାର ସାନ୍ତାଳୀ ଭାଷାରେ ଜୁହାର ଦୁଇ ହ୍ୱାଟ ଇଜ୍ ୟୋର୍ ନେମ୍ ଓଡ଼ିଆରେ ତୁମ ନାମ କ'ଣ ସାନ୍ତାଳୀ ଭାଷାରେ ଓଡ଼ିଆରେ ମୋର ନାମ ଲକ୍ଷ୍ମୀ ସାନ୍ତାଳୀ ଭାଷାରେ ଓଡ଼ିଆରେ ତୁମେ କିପରି ଅଛ ସାନ୍ତାଳୀ ଭାଷାରେ ସେଦ ଲେଖା ବିନା ହା ବିନା ଓଡ଼ିଆରେ ମୁଁ ଭଲରେ ଅଛି ସାନ୍ତାଳୀ ଭାଷାରେ ବିନା ହା ବିନା